ବ୍ରହ୍ମଗିରି ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଜୟ କୁମାର ପରିଡ଼ାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ଆଜି ସୁନାମୁହିଁ କୃଷକ ବିଦ୍ୟାପୀଠଠାରେ ପାଳନ କରାଯାଇଛି। କବିଗୁଣନିଧି ବରାଳ, ସତ୍ୟବାଦୀ ସ୍କୁଲର ହାରାମଣି ବେବୀ, ରିଟାୟାର୍ଡ ଶିକ୍ଷକ ନୃସଚରଣ ପଳାଇ, ଶିକ୍ଷକ ପାଙ୍କଜ ଲୋଚନ ପଳାଇ, ସତ୍ୟବାଦୀ ଶିକ୍ଷା ଅଧିକାରୀ ଭବମ ପ୍ରଧାନ, କୋପ ମଣ୍ଡଳ ଶିକ୍ଷା ଅଧିକାରୀ ସୁଶୀଲ କୁମାର ବ୍ରହ୍ମା ଉପସ୍ଥିତ ଥିଲେ। ବ୍ରହ୍ମଗିରିରୁ ଆଦର୍ଶ ଚନ୍ଦ୍ର ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ହେଉଛି ବିଜୟ କୁମାର ପରିଡ଼ା, କୃଷକ ବିଦ୍ୟାପୀଠ ସୁନାମୀର ପ୍ରଧାନ ଶିକ୍ଷକ ଏବଂ ଆଜି ଅବସର ଗ୍ରହଣ କରିବାକୁ ଯାଉଅଛି। ଏ ବିଦ୍ୟାଳୟରେ ମୋର ମାତ୍ର 7.5 ମାସର ସମ୍ପର୍କ, ତଥାପି ବିଦ୍ୟାଳୟର ପରିବେଶ ମୋତେ ସବୁଠାରୁ ବେଶୀ ଆକୃଷ୍ଟ କରିଥିଲା। ପ୍ରଥମେ ଯେତେବେଳେ ମୁଁ ବିଦ୍ୟାଳୟ ମଧ୍ୟକୁ ପ୍ରବେଶ କଲି ଏବଂ ଏହାର ପ୍ରାକୃତିକ ଦୃଶ୍ୟରାଶି ଦେଖିଲି, ମୁଁ ଅଭିଭୂତ ହୋଇପଡ଼ିଲି। ମୁଁ ଭାବିଲି ଏଭଳି ବିଦ୍ୟାଳୟ ଆମର ଏ ଅଞ୍ଚଳରେ ଅଛି ମୋର ବିଶ୍ୱାସର ବାହାରେ ଥିଲା, ଏବଂ ମୋତେ ତାକୁ ବହୁତ ଭାବରେ ମୋତେ ଆକୃଷ୍ଟ କରିଥିଲା ବିଦ୍ୟାଳୟର ପରିବେଶ। ଏବଂ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ପରିଚାଳନା କମିଟି, ଏହାର ପୁରାତନ ଶିକ୍ଷକ ଶିକ୍ଷୟତ୍ରୀ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ଛାତ୍ରମାନେ ବଡ଼ ସୃଜନଶୀଳ, ଅଳ୍ପ କିଛି ଛାତ୍ର ଯଦିଓ ବିଦ୍ୟାଳୟକୁ ମାତ୍ର ସ୍ୱଳ୍ପ ସଂଖ୍ୟାରେ ଆସି ନ ପାରନ୍ତି, କିନ୍ତୁ ସମସ୍ତେ ବଡ଼ ଶିକ୍ଷାନୁରାଗୀ, ସମୟାନୁବର୍ତ୍ତୀ ଏବଂ ପାଠ ପ୍ରତି ଉଚିତ ଧ୍ୟାନ ଦେଉଛନ୍ତି। ଏବଂ ଶିକ୍ଷା କ୍ଷେତ୍ରରେ ଏ ବ୍ଲକରେ ତାଙ୍କର ଉଚିତ ମାନେ ସ୍ଥାନ ବି ଅଳଙ୍କୃତ କରିଛନ୍ତି। A1ରେ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି। ସେଥିପାଇଁ ମୁଁ ବିଶେଷ ଭାବରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ, ଭାଇ ଭଉଣୀ, କର୍ମଚାରୀ ଏବଂ ପରିଚାଳନା କମିଟି, ଏମାନଙ୍କୁ ମୁଁ ଏଥିପାଇଁ ଧନ୍ୟବାଦ ଦେବି।